ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ନିଯୁକ୍ତି ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, SSC ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନେମ୍ ଅଫ୍ ଦ ପୋଷ୍ଟ SSC ଷ୍ଟେନୋଗ୍ରାଫର ଗ୍ରେଡ୍ C&D। ଷ୍ଟେନୋଗ୍ରାଫର ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ବାହାରିଛି। ଏଥିରେ ଆପଣଙ୍କୁ ବହୁତ ଭଲ ସାଲେରୀ ମିଳିବ। ଏଥିରେ ଆପଣଙ୍କୁ ଆପ୍ଲିକେସନ୍ ଫି 100 ଟଙ୍କା ଦେବାକୁ ପଡ଼ିବ। ଫର୍ SC, ST, PWD, ଓମେନ୍, ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ଏମାନେ ମାଗଣାରେ ଆପ୍ଲାଏ କରିପାରିବେ। ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, SBI ଚାଲାଣ, ନେଟ୍ ବ୍ୟାଙ୍କିଂ ବା ୟୁଜିଂ ଭିସା, ମାଷ୍ଟରକାର୍ଡ଼, ମେଷ୍ଟ୍ରୋ, ରୂପେ କ୍ରେଡ଼ିଟ୍, ଡେବିଟ୍ କାର୍ଡ଼, ଭୀମ୍, UPI। ଆପଣ ଯେକୌଣସି ମାଧ୍ୟମରେ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। SC, ST, PWD, ଓମେନ୍, ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କୁ ଛାଡ଼ି ଆଉ ସମସ୍ତଙ୍କୁ ଆପ୍ଲିକେସନ୍ ଫି 100 ଟଙ୍କା ଦେବାକୁ ପଡ଼ିବ। ଆପଣମାନେ 20/9/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 18/10/2019। ଆପଣମାନେ 18/10/2019 ପୂର୍ବରୁ ଆପ୍ଲାଏ କରିଦେବେ। ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 30 ଇୟର୍ରୁ କମ୍ ହୋଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେମିତି ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 27 ଇୟର୍ରୁ କମ୍ ହୋଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। SC, ST, OBC, PWD, ଏକ୍ସ ସର୍ଭିସମ୍ୟାନ୍ ଆଣ୍ଡ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଟାଇପିଂ ନଲେଜ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କର ଟାଇପିଂ ସ୍ପିଡ଼୍ ହେଉଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।